ପ୍ରେମାନନ୍ଦଙ୍କ ସ୍ୱପ୍ନରେ ଆସିଲେ ହ୍ୟୁମାନ ସାଗର, କହିଦେଲେ ସତ କଥା, ତାଙ୍କୁ ମାରିଛି କିଏ। ନିସ୍ତବ୍ଧ ରାତିରେ ସ୍ୱପ୍ନରେ ଆସିଥିଲେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, କିଟିମିଟିଆ ଅନ୍ଧାର ରାତିରେ ହ୍ୟୁମାନ ସାଗର ଆସିଥିଲେ ପ୍ରେମାନନ୍ଦଙ୍କ ସ୍ୱପ୍ନରେ। ଆଉ ରାତି ଅଧରେ ଅନ୍ଧାର ରାତିରେ ପ୍ରେମାନନ୍ଦଙ୍କ ସ୍ୱପ୍ନରେ ଆସି ହ୍ୟୁମାନ ସାଗର ସତ କଥା କହିଦେଲେ। ହ୍ୟୁମାନ ସାଗରଙ୍କୁ କିଏ ମାରିଛି, ହ୍ୟୁମାନ ସାଗରଙ୍କୁ କେମିତି ମାରିଛନ୍ତି, ସବୁ କଥା ପ୍ରେମାନନ୍ଦଙ୍କୁ କହିଦେଲେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ପ୍ରେମାନନ୍ଦଙ୍କୁ ହ୍ୟୁମାନ ସାଗର ବାପାଙ୍କ ଭଳି ସମ୍ମାନ କରନ୍ତି, ନିଜ ବାପାଙ୍କ ଭଳି ମଧ୍ୟ ଭଲ ପାଉଥିଲେ। ଆଉ ପ୍ରେମାନନ୍ଦ ମଧ୍ୟ ହ୍ୟୁମାନ ସାଗରଙ୍କୁ ନିଜ ପୁଅ ଭଳି ଆଦର କରୁଥିଲେ ଆଉ ଭଲ ପାଇବା ଦେଉଥିଲେ। ତେବେ ଆପଣମାନେ ଦେଖିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପରେ ପ୍ରେମାନନ୍ଦ ଜୀବନରେ ପ୍ରଥମ ଥର ପାଇଁ ଏତେ ଜୋରେ କାନ୍ଦିଥିଲେ ଆଉ ଆଖିରୁ ଲୁହ ଝରେଇ ଝରେଇ କାନ୍ଦିଥିଲେ। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଦୋଷୀଙ୍କୁ ଜାଣିବା ପାଇଁ। କିଏ ମାରିଛି ହ୍ୟୁମାନ ସାଗରଙ୍କୁ, କାହା ପାଇଁ ମରିଛନ୍ତି ହ୍ୟୁମାନ ସାଗର, ଏହା ଜାଣିବାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ନାନା ଖବର ପ୍ରସାରିତ ହେଉଛି। ସୋସିଆଲ ମିଡିଆରେ ଖବର ଆସୁଛି ହ୍ୟୁମାନ ସାଗରଙ୍କ ଆତ୍ମା କାନ୍ଦୁଛି। ସୋସିଆଲ ମିଡିଆରେ ଖବର ଆସୁଛି ହ୍ୟୁମାନ ସାଗରଙ୍କ ଆତ୍ମା କହିଦେଲା ତାଙ୍କୁ କିଏ ମାରିଛି। ସୋସିଆଲ ମିଡିଆରେ ଖବର ଆସୁଛି ପ୍ରେମାନନ୍ଦଙ୍କୁ ସ୍ୱପ୍ନାଇଲେ ହ୍ୟୁମାନ ସାଗରଙ୍କ ଆତ୍ମା। ତେବେ ଦର୍ଶକ ବନ୍ଧୁ, ଏଭଳି ଗୁଜବ ଖବର ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଇନ ତଦନ୍ତ କରୁଛି ଆଉ ପ୍ରକୃତ ଦୋଷୀଙ୍କୁ ଦିନେ ନା ଦିନେ ନିହାତି ଧରିବ। ତେବେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏଭଳି ଖବର ଉପରେ ଆପଣମାନେ ଆଦୌ ବିଶ୍ୱାସ କରନ୍ତୁ ନାହିଁ।